ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ପାଇଁ ସବୁଆଡ଼େ ଓଡ଼ିଶା ସାରା ଗୋଟାଏ ମାହୋଲ ଚାଲିଛି କି ସୁଭଦ୍ରା ଯୋଜନା ପଇସା କେମିତି ମିଳିବ ଆଉ କେତେବେଳେ ମିଳିବ, ଆଉ ସୁଭଦ୍ରା ଯୋଜନା ଲାଷ୍ଟ ଫର୍ମ ଫର୍ମ ଭରିବାର ଲାଷ୍ଟ ଡେଟ୍ କେତେ। ସବୁଆଡ଼େ ଏଇ ମାହୋଲ ଚାଲିଛି। କିନ୍ତୁ ଆମେ ଦେଖୁଛୁ କିଛି ଲୋକ ମାନେ ସୁଭଦ୍ରା ଯୋଜନା ସାଇଟ୍ ଖୋଲିନି ବର୍ତ୍ତମାନ ପାଇଁ, ସେମାନେ ଯାଇକିରି ଜନସେବା କେନ୍ଦ୍ରରେ, ମୋ ସେବା କେନ୍ଦ୍ରରେ ଆପ୍ଲାଏ କରିଲେ ବସିଲେଣି। କିନ୍ତୁ ଆଜି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ସ୍ପଷ୍ଟ ଭାବରେ କହିଛନ୍ତି କି ସୁଭଦ୍ରା ଯୋଜନା 17 ତାରିଖରେ ପ୍ରଥମ କିସ୍ତି ମିଳିବ। 17 ତାରିଖ ପରେ ଯେଉଁମାନେ ମଧ୍ୟ ଫର୍ମ ଭରିବେ, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ମିଳିବ। କିନ୍ତୁ ତାର ଲାଷ୍ଟ ଡେଟ୍ କୌଣସି ଘୋଷଣା ହେଇନି। ସୁଭଦ୍ରା ଆବେଦନ କରିବା ପାଇଁ ଲାଷ୍ଟ ତାରିଖ କୋଉଦିନ ଘୋଷଣା କରାଯାଇ ନାହିଁ। ଯେତେ ଲାଷ୍ଟ ଫର୍ମ, ଲାଷ୍ଟ ବ୍ୟକ୍ତି ଫର୍ମ ଭରିବା ଯାଏ ସେ ଯୋଜନା ସେମିତି ଚାଲୁ ରହିଥିବ। ସେଥିପାଇଁ କୌଣସି ଲୋକ ବ୍ୟସ୍ତ ନ ହୋଇ, ଗହଳି ନ କରି, ଧୀର ସ୍ଥିରରେ ଫର୍ମ ଆବେଦନ ଫର୍ମ ଅଙ୍ଗନବାଡ଼ିରୁ ଆଣି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଫର୍ମ ଫିଲ୍ଅପ୍ କରି ଆବେଦନ କରନ୍ତୁ। ସମସ୍ତ 17 ତାରିଖରେ ସମସ୍ତଙ୍କୁ ପଇସା ମିଳିବ। ଆଉ 21 ବର୍ଷ 60 ବର୍ଷ ହେଇଥିବା ସମସ୍ତ ଦରକାର। ଆଉ କୌଣସି ଫର୍ମ ଭରିବା 17 ତାରିଖ ପରେ ଯେକୌଣସି ସମୟରେ ମଧ୍ୟ ଫର୍ମ ଭରିଲେ ଏ ପଇସା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଥମ କିସ୍ତି ମିଳିବ, ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରା ସ୍ପଷ୍ଟ ଭାବରେ ସମସ୍ତଙ୍କୁ କହିଯାଇଛନ୍ତି। ଜୟ ଜଗନ୍ନାଥ।